হ্যালো, হাই, নমস্কার। মু শুভশ্রী, আপনাদের ওয়েলকাম করছি মো ইউটিউব চ্যানেল শুভশ্রীস ব্লগ। আইগো পাপড় মানে সব বড় আসা দেবে, আমি তো বহুত বড় আসা আছি। সো অ্যাকচুয়ালি কালি রাতে আসিছি ঘরক, সো বাপা মমি আমি সব ছুয়া কথা হয়েকি শো শোকা হয়ে গেল 12:30। মু শো শোকা গোটে হয়ে গেল, সো আজ উঠুলে 8টা বাজি গেল, 8টা বাজি গেল। তুই আনবি, মু না উঠলে সে বি উঠিব না, মু না উঠলে সে বি উঠিব না। ତ ଦଶହରାରେ ଆମର ଫାଷ୍ଟ ଖଣ୍ଡା ପୂଜା ହୁଏ, ତ ଆମର ଏଠି 2ଟା ଖଣ୍ଡା ପୂଜା ହେଇଛି। ଏଠି ଦେଖନ୍ତୁ ମୋ ପୁଅ, ତାର ଖେଳନା ଗୋଟେ ହେଲିକପ୍ଟର ଥୋଇଛି, କହୁଛି ଏଟା ମୋର ପୂଜା କର। ବାପା ସଦାବେଳେ ସକାଳେ ଜଲ୍ଦି ଡ୍ୟୁଟି ଯାଆନ୍ତି, ତ ସେଥିପାଇଁ ସେ ଫାଷ୍ଟ ତାଙ୍କ ସ୍କୁଟି ପୂଜା କରିଦେଇକି ଅଫିସ୍ ପଳେଇଲେ। ଏଇଠି ଗୁଡୁ ମାମୁଁ ଏଇଠି ଦଶହରା ପୂଜା କରିଛି ହାଫ୍ ପ୍ୟାଣ୍ଟରେ, ପୂଜା ହେଇଗଲା, କିଛି ଲାଭ ନାହିଁ ନୂଆ ଡ୍ରେସ୍ ପିନ୍ଧି। ସକାଳୁ ସକାଳୁ ଉଠି ପଇସା କଣ ହେଲା, ବଡ ମାଲିକ ଚାରିଟା କଣ ମିଶେଇ କିଛି ଦିଅ ଯେ ଦେଇଛି ମାଗେ, ତାକୁ ମାଗୁନି, ତାର ବହେ ପଇସା ଅଛି ନିଞ୍ଜା। ତ ଆମେ ପଳେଇ ଆସିଛୁ ମାର୍କେଟ, ତ ଦଶହରାରେ ପୁଣି ମାଆଙ୍କୁ ନ ଦର୍ଶନ କଲେ ତ ହବନି, ତ ସବୁ ମୂର୍ତ୍ତିକୁ ଦର୍ଶନ କରିବାକୁ ଆସିଛୁ ମା ପୁଅ ମିଶିକି ସବୁ, ନେହା, ରିୟା, ମୁଁ, ରିୟୁ ଆଉ ମୋ ମାଉସୀ ପୁଅ ଝିଅ ସବୁ ଆସୁଛନ୍ତି। ରୁଇ କୁହ, ସ୍ନେହା କଣ କିଣୁଛୁ? ସ୍ନେହା ଓଇ ଦେଖିବ, ଆଉ ଥାନ୍ତି।
ଗୋଟେ ଛୁଆ ରୋଲ୍ ଖାଇବା ବୋଲି ଠିଆ ହେଇଛି, ଦିଅନ୍ତୁ ଛଡ଼ା ଗଲା। ଏବେ ଚାଲିଛି ଆମର ପୁରୀ, ପୁରୀ ସହିତ ଆଳୁ ମଟର ତରକାରୀ ସାଧାରେ ପୁରା ବଢ଼ିଆ ଲାଗେ। ଆଉ ପୁରା ଗୋଲ ଗୋଲ ହେଇକି ପୁରା ଗୋରା ଗୋରା ପୁରୀ ଯଦି ଖୁଲିଥିବ ବଢ଼ିଆ ଲାଗିବ ନା। ମୋ ବାପାଙ୍କୁ ଖାସ କରିକି ସକାଳେ ରାତିରେ ତାଙ୍କୁ ଟିକେ ତେଲିଆ ଜିନିଷ ଭଲ ଲାଗେ, ପୁରୀ ହଉ ଚିଲି କୋବି ହଉ ବିରିୟାନୀ, ମମିର ସେଥିପାଇଁ ସକାଳେ ହୋଲସେଲ ମଟର ଆଳୁ ଦରକାର। ବୁଲି କେତେ କ'ଣ କରିଛି, ଏଇଟା କ'ଣ ସବୁ କୁହ, କ'ଣ କ'ଣ କରିଛ? 1 2 3 4 5 6 7 8 9 ହଁ, ତମର ହଉଛି କ'ଣ? ହାଉ ମେନି ବ୍ୟୁଟିଫୁଲ ହାର୍ଟ ସବୁ କ୍ଲେରେ କରାହେଇଛି। ଏଇଟା ହଉଛି ସାଇନା, ସାଇନା ହାଇଏଷ୍ଟ 12 ଆଣ୍ଡ 8 ଆଣ୍ଡ ହାଉ ମେନି ରିଉ, ହାଉ ମେନି ଡଗ? ଟେନ୍ ରିୟୁ ସେକେଣ୍ଡ ଆଣ୍ଡ ଡୁଗୁ ନାଇଁ, ମୋ ପୁଅର ଟ୍ରକ୍ ବଢ଼ିଆ ହେଇଛି ମୋ ଡୁଗାର ନା, ଏଇଥିରେ ସବୁ କାଲି ଏଇଗୁରା ସବୁ ଜିଦି କରିକି ଆଣିଛି, ଏଇରା ସବୁ ଏମିତି ଏଇଟା କ୍ଲେ, ଏଇ କ୍ଲେରେ ସବୁ ଏମିତି କରିଛନ୍ତି, ଏଇଥିରେ ସବୁ ଆସିଥିଲା, ଏଇଥିରେ ସବୁ କରାହେଇଛି ଡଗ୍ ଫକ୍ ସବୁ ଆମ କାଳରେ ଥିଲା। ମାଟିରେ ଆମେ ଦୀପ ଫିପ କରୁ, ଏବେ ତ ଛୁଆ ଆଉ ମାଟି ହଉନାହାନ୍ତି, ଏ କ୍ଲେ ଫ୍ଲେ ଗୋଟେ ବାହାରିଛି ଚଲେଇଛନ୍ତି ଆଉ ଏଇଥିରେ ଆଉ ନା, ଯେତେ ଯାହା ହେଲେ ଆମ ମାଟି ମାଟିରେ କରିବା ତଳେ ସବୁ ନା, କେତେ ବଢିଆ ଦୀପ ହୁଏ, ମନ୍ଦିର ହୁଏ, ସାଇନାର ହାର୍ଟ, ଆର ହଉଛି ଡଗ୍, ଆର ହଉଛି ଟ୍ରକ୍।